ଘର ବାରଣ୍ଡାରେ ହସୁଥିଲା ଖେଳୁଥିଲା ପୁଅ। ବାପା ମା ଡାକି ଡାକି ଘର ସାରା ଆନନ୍ଦ ଉଲ୍ଲାସରେ ପୁରେଇ ଦେଉଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା, ଆଉ ସେହି ବାପା ମା ଡାକ କେବେ ଶୁଣିପାରିବେନି ଏ ମା। ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା, ହଠାତ୍ ଘଟିଗଲା ଏମିତି କିଛି ଅଘଟଣ ଯାହାପରେ ସବୁକିଛି ବଦଳିଗଲା। ସୁଖ ଜାଗାରେ ଦୁଃଖର ପାହାଡ଼ ଖସି ପଡ଼ିଲା। ଘର ଦାଣ୍ଡରେ ସବୁଦିନ ଭଳି ଆଜି ବି 2 ବର୍ଷର ପୁଅ ଖେଳୁଥିଲା, କିନ୍ତୁ କିଏ ବା ଜାଣିଥିଲା ଏ ଖେଳ ତାର ଶେଷ ଖେଳ ହୋଇଯିବ ବୋଲି। ମାତ୍ର 2 ବର୍ଷ ପୁଅ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଲା। ସୂଚନା ମୁତାବକ ଖେଳୁ ଖେଳୁ ନାଳରେ ପଡ଼ିଯାଇଥିଲା 2 ବର୍ଷର ଶିଶୁପୁତ୍ର। ସେହି ନାଳ ଭିତରେ ପୁଅର ହୋଇଗଲା ମୃତ୍ୟୁ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ପାରିଆକୁଲି ଗାଁରେ ଘଟିଛି। ଘର ନିକଟରେ ଖେଳୁଥିବା ବେଳେ କାଜୁ ବାଦାମ ସୁରକ୍ଷା ପାଇଁ ଖୋଳାଯାଇଥିବା ନାଳରେ ପଡ଼ି ପୁଅର ମୃତ୍ୟୁ ହୋଇଛି। ଉଦ୍ଧାର ପରେ କୁଳିଅଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନେଇଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁ ହେଲା ପଚା ନାୟକଙ୍କ ପୁଅ ସତ୍ୟଜିତ ନାୟକ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଙ୍ଗରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।